ପାଚେରୀ ପାଇଁ ବଳି ପଡ଼ିଲା ଗଛ। ବହୁ ମୂଲ୍ୟବାନ ଗଛ କାଟି ପକାଇଲା ଠିକା ସଂସ୍ଥା। ସବୁଜ ଜଙ୍ଗଲ ସୃଷ୍ଟି କରିବା ପାଇଁ ଗୋଟିଏ ପଟେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ପାଚେରୀ ନିର୍ମାଣ କରିବା ପାଇଁ ବିପିଏସ୍ କନଷ୍ଟ୍ରକ୍ସନ୍ ନାମକ ଏକ ଠିକା ସଂସ୍ଥା 30-40 ଗଛ କାଟି ପକାଇଛି। ଆଉ ଏସବୁ ଗଛ ବନ ବିଭାଗର ଅଜାଣତରେ କଟା ହୋଇଥିବା ଜଣାପଡ଼ିଛି। ଗଛ କିଛି ନଷ୍ଟ ହୋଇଛି, ମାନେ ବାଉଣ୍ଡରୀ ତିଆରି କରିବା ପାଇଁ। ବାଉଣ୍ଡରୀ ତିଆରି କଲାବେଳେ ନିହାତି କିଛି ନା କିଛି ନଷ୍ଟ ହେବ, ଏଇଟା ସାଧାରଣ କଥା। ଆଉ ଯେହେତୁ କାମ ଚାଲିଛି, କାମ PWD ଥ୍ରୋରେ ହେଉଛି, PWD ନିହାତି ଫରେଷ୍ଟ ଡିପାର୍ଟମେଣ୍ଟର ପରମିସନ ନେବା ନେଇକରି କରିବା କଥା। ସେଇଟା ପରମିସନ PWD ନେଇଛି କି ନ ନେଇଛି ମୁଁ ଜାଣିନି। ଯେଉଁ ଗଛ କେତେଟା କଟିଯାଇଛି ସେଥିପାଇଁ ନିହାତି ମୁଁ ବି ଦୁଃଖ ପ୍ରକାଶ କରୁଛି। ମୋର ପରମିସନ କେହି ନେଇନାହାନ୍ତି, କାହିଁକି ନା ଆମେ ଥରେ ଜାଗା ଦେଇଦେଲା ପରେ ପରମିସନଟା ନିହାତି PWD କରାଇବା କଥା, ୱାର୍କିଂ ଏଜେନ୍ସି PWD। କଲେଜର ଅନେକ ଜମି ଜବରଦଖଲରେ ରହିଥିବାରୁ ଚାରିକଡ଼ରେ ପାଚେରୀ ନିର୍ମାଣ ପାଇଁ ସୁନ୍ଦରଗଡ଼ ଖଣିଜ ପାଣ୍ଠି ପକ୍ଷରୁ 4.5 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। କଟକର DPS କନଷ୍ଟ୍ରକ୍ସନ୍ ଏହାର ଠିକା କାମ ନେଇଥିଲା। ତହସିଲ ପକ୍ଷରୁ ଜମି ଚିହ୍ନଟ କରାଯିବା ପରେ ପୂର୍ତ୍ତ ବିଭାଗ ପକ୍ଷରୁ ପାଚେରୀ ନିର୍ମାଣ ପାଇଁ ଆବଶ୍ୟକ ଲେଆଉଟ୍ ଦିଆଯାଇଥିଲା, ମାତ୍ର ଗଛ କାଟିବା ପାଇଁ କୌଣସି ଅନୁମତି ମିଳିନଥିଲା। ଅନ୍ୟପଟେ ଗଛ କଟା ନେଇ ବନ ବିଭାଗ ନିକଟରେ କୌଣସି ଖବର ନଥିବା ଜଣାପଡ଼ିଛି। ଗଛ ସେମିତି କଟା ହେଇନି, ସେ ଯେଉଁ କଲେଜ ବାଲା ତାଙ୍କର କ'ଣ କରିଥିବେ ଆମେ ତ ଜାଣିଛୁ, ସେମିତି ଆମର ସେମିତି ନା ଆମେ ଜାଣିଥିଲୁ ନାହିଁ କିଛି, ଆମେ ଦେଖିବା କ'ଣ ହେଇଛି ଆଉ। ହଁ, ସେଇ ଯେଉଁ ଆମର ଅର୍ବାନ୍ ପ୍ଲାଣ୍ଟେସନ ସେଠି କରାଯାଇଥିଲା, ସେଇଟା ତାଙ୍କ କନସେଣ୍ଟରେ କରାଯାଇଥିଲା, ଏବଂ ସେଇଟା ସେ ତାଙ୍କର କିଛି ବିଲ୍ଡିଂ ନ୍ୟୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବା ପାଇଁ ସେମାନେ ଅଲରେଡ଼ି ପରମିସନ ନେଇଛନ୍ତି। ଆଉ ସେ ଗଛ ଯେଉଁ ଅଛି, ସେ ଗଛ ଆମର ସେ କନସର୍ନ ଫରେଷ୍ଟର ଆଉ ଗାର୍ଡ ରେଞ୍ଜ ଅଫିସର ଯାଇକି ସେ ସାଇଟ୍ ଭିଜିଟ୍ କରିଛନ୍ତି, ସେଇଟାକୁ ସେ ସର୍ଭେସ୍ କରିକି ଆଣିକି ସେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ। ଗଛ ଲଗାଇବା ପାଇଁ ସରକାର ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଏପରିକି ପ୍ରତି ମଣିଷ ନିଜ ଜୀବନ କାଳ ମଧ୍ୟରେ ଗୋଟିଏ ଗୋଟିଏ ଗଛ ଲଗାଇବା ଜରୁରୀ, ମାତ୍ର ଏଠାରେ ପାଚେରୀ ପାଇଁ ବଳି ପଡ଼ୁଛି ଗଛ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।